ବ୍ରହ୍ମପୁର ସିଟି କଲେଜ ତରଫରୁ ଶୀତକାଳୀନ ସ୍ୱତନ୍ତ୍ର ଜାତୀୟ ସେବା ଯୋଜନା ଶିବିର ଗୁରୁବାର ଆମ୍ବପୁଆସ୍ଥିତ ବିଦ୍ୟାଳୟ ପରିସରରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଆମ୍ବପୁଆ ଗ୍ରାମରେ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ରୂପେ ଡିପିଓ ସୁଦାମ ଚରଣ ବିଶୋଇ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ ଦାସ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରୋଗ୍ରାମ ଅଫିସର ଡକ୍ଟର ସସ୍ମିତା ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ପ୍ରୋଗ୍ରାମ ଅଫିସର ହିମାଂଶୁ ଶେଖର ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ଦିବସରେ ଦିଲ୍ଲୀପ କୁମାର ସୁବୁଦ୍ଧି, ଅଧ୍ୟାପକ ଲ୍ୟୁଟ୍ ମେଘନାଥ ପ୍ରଧାନ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏସ୍ଏସ୍ଏସ୍ ସଂଯୋଜକ ପ୍ରଫେସର ଜୟନ୍ତ ପଣ୍ଡା, ଡକ୍ଟର ସୁବ୍ରତ ଓଝା, ଲୋକ ଅଦାଲତର ସଦସ୍ୟା ସବିତା ସାହୁକାର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ତେବେ ଏଠାରେ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ନିଜର କଣ୍ଠ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅଟୋ ପଛକୁ ଧକ୍କା ଦେଲା ଟ୍ରଲର, ତିନି ଶିଶୁ ସମେତ ଆଠ ଆହତ। ଛତ୍ରପୁର ଜମାଖଣ୍ଡି ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥରେ ଯାତ୍ରୀବାହୀ ଅଟୋକୁ ଟ୍ରଲର ଧକ୍କା ଦେବା ଫଳରେ ତିନି ଶିଶୁ ସମେତ ଆଠ ଜଣ ଆହତ ହୋଇଛନ୍ତି। ମୋ ନାଁ ନମିତା ପ୍ରଧାନ, ଆସିଥିଲି ପୁରସ୍ତମପୁର ପାଖରୁ କୈଠଡ଼ାରୁ ଆସିଥିଲୁ ମାଇପାଟଣା ଝିଆରୀର ଗୋଟେ ଭୋଜି ପାଇଲି। ଆସିଲା ବେଳୁ ସେଇଠି ଅଟୋଟା ବୁଲେଇଲାରୁ ସିଆଡ଼ୁ ଗୋଟେ ବଡ଼ ଗାଡ଼ି ଆଣିଥିଲା, ଧକ୍କା କରିଦେଲା ହାରି, ସେ ବାଡ଼େଇ ଦେଇ ପଳେଇଲା ହାରି। ସମସ୍ତେ ମାଡ଼ ହେଇଛି ସାର୍, ଆମେ ଆଇଥିଲୁ ସାତ ଆଠ ପିଲା ବଡ଼ଇରି, ସମସ୍ତେ ମାଡ଼ ହେଇଛି। ସେ ବଜେଇକିରି ପଳେଇଲା, ମୁଁ ତ ସାଇଡ଼ ରଖିଛି, ମାନେ ଲ୍ୟାପଟପ୍ ରଖିଛି, ଗାଇଡ଼କୁ ଆସିବା ପାଇଁ ମୁଁ କାମ କରିନି, କାହିଁକି ଦେଖିକି ଆସିଛି ବେଳକୁ ଆସିଲା କେଉଁ ମୋଡ଼ରେ ବାଡ଼େଇକିରି ତ ପଳେଇଲା ଡଲର। ଆମେ ଛଅ ସାତ ଲୋକ, ଆଠ ଲୋକ ପିଲା ବଡ଼େଇକିରି, ଦଶ ଲୋକ ଆମେ କୋଠିଡ଼ା ଏ ଭୋଜିକି ବାଇପାଟନା ସମୟ ମୋତେ ଆଉ ସେ ସବୁ ଯାକ ଅଠ ଛଅ ଛଅ ଜଣ ସାନ ଦିନ ଆଠ ଜଣ ଜଣା ପାଞ୍ଚ ପିଲା ଲୋକ। ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।